କରୋନା ଛଡ଼ାଇ ନେଇଛି ଜୀବନ ଜୀବିକା, ହାତ ବାନ୍ଧି ବସିଛନ୍ତି ପାଉଁଶ କରିକର। ଏ ହେଉଛନ୍ତି କଟକ ବାଙ୍କି ତାଳବସ୍ତା ଗାଁର ଏକାଦଶୀ ବାରିକ। ପିଲାବେଳୁ ବାଉଁଶ କାର୍ଯ୍ୟ କରି ଆତ୍ମନିର୍ଭରଶୀଳ ହୋଇ ଗୁଜୁରାଣ ମେଣ୍ଟାଇ ପାରୁଥିଲେ ଏକାଦଶୀ। ପରିବାରର ପ୍ରତିପୋଷଣ ପାଇଁ ଏକାଦଶୀଙ୍କ ଏହି କାମରେ ତାଙ୍କ ସ୍ତ୍ରୀ ମଧ୍ୟ ସହାୟତାର ହାତ ବଢ଼ାଇଥାନ୍ତି। ହେଲେ ଦିନକୁ ଦିନ ଏହାର ଚାହିଦା କମୁଥିବା ବେଳେ ବୋଝ ଉପରେ ନଳିତା ବିଡ଼ା ସାଜିଛି ମହାମାରୀ, ଫଳରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଅନ୍ୟପଟେ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ପ୍ରୋତ୍ସାହନ ମିଳିନଥିବା କହିଛନ୍ତି ଏକାଦଶୀ। ଆଜି ଦୀର୍ଘ 40 ବର୍ଷ ଧରି ଗତ ମାସ କାମକୁ କଳାକୁ ଆଦରି ନେଇଛି। ଆଜି ପର୍ଯ୍ୟନ୍ତ ସରକାରଙ୍କର ସାହାଯ୍ୟ ଯତ୍କିଞ୍ଚିତ ମିଳିଛି। ଯଦି ଯେଉଁ ଲକଡାଉନ ହୋଇଗଲା, ଲକଡାଉନରେ ବହୁତ ଅସୁବିଧା ଭିତରେ ଆମେ ଗତି କରୁଛୁ। ସେଥିପାଇଁ କଞ୍ଚାମାଲର ଅଭାବ, ବିକ୍ରି ବଟାର ଅଭାବ, ଆଉ ଯଦି ସରକାରଙ୍କର ସବୁ ପ୍ରତି ଦୃଷ୍ଟି ଦେଲେ କାରିଗରମାନଙ୍କୁ ଟିକିଏ ଦୃଷ୍ଟି ଦେଇଥାନ୍ତେ। ବେତବଂଶ କଳାକାରମାନଙ୍କୁ ବାରମ୍ବାର ଆପତ୍ତି କରାଯାଉଛି, ଆଉ କେମିତି ଆମେ ଚଳିବୁ? ଚାଉଳ 5 କିଲେ ଆଉ 1000 ଟଙ୍କା ଯେଉଁ ମିଳିଥିଲା ସେଇଥିରେ କେତେ ଦିନ ଗୁଜୁରାଣ ମେଣ୍ଟେନ୍ କରିବୁ? ଆମେ କାରିଗର ଆମେ ହାତ ବାନ୍ଧି ବସିଗଲା ପରେ ଆମର ସବୁ ଠପ୍ ହୋଇଯାଇଛି। ତେଣୁ ଯଦି ସରକାରଙ୍କର ଟିକିଏ ଅନୁକମ୍ପା ରହନ୍ତା ଆମ ପ୍ରତି, କଳାକାରମାନଙ୍କ ପ୍ରତି ଯେମିତି ଭତ୍ତା ରହିଲା, ଏ କାରିଗରମାନଙ୍କ ପ୍ରତି ଭତ୍ତା ଅର୍ଡ଼ର କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଭତ୍ତା କାହାକୁ ଜଣଙ୍କୁ ଦିଆଗଲା ନାହିଁ। ଘରୋଇ ଉପକରଣ ଯଥା ଟେବୁଲ, ଚେୟାର, ଟୁଲୁ, ଫୁଲଦାନୀ, ଏମିତିକି ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରି ରାଜ୍ୟସ୍ତରରେ ପୁରସ୍କୃତ ହୋଇଛନ୍ତି ଏକାଦଶୀ। ସେ ଜଣେ ଉଚ୍ଚ କୋଟିର କାରିଗର ହିସାବରେ ଗାଁଠୁ ରାଜ୍ୟସ୍ତରରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। କେବଳ ସେତିକି ନୁହେଁ, ଗାଁର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହି ଶିକ୍ଷା ଦେଇଥାନ୍ତି, ଯାହାଦ୍ୱାରା ମହିଳାମାନେ 2 ପଇସା ରୋଜଗାର କରିପାରିଥାନ୍ତି। ଏକାଦଶୀଙ୍କ ଏଭଳି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଗ୍ରାମବାସୀ। ତାଳବସ୍ତ ଗ୍ରାମରେ ଆଉ ଗୋଟେ ସାର୍ ଆମ ଝିଅ କୁହନ୍ତି ବେତ ବାଉଁଶ କାମ, ତାଙ୍କର ବେତ ବାଉଁଶ କାମରେ ବହୁତ ଜିନିଷ ଆମେ ତିଆରି କରିପାରୁଛୁ। ଆମର ଏଇ ଯେଉଁ ଏକାଦଶୀ ବାରିକି ଆମେ ଦେଖୁଛୁ, ଆମ ଛୋଟବେଳୁ ତାଳବସ୍ତରେ ଗୋଟିଏ କଳା ଯାହାକି ବେତ ବାଉଁଶ ଉପରେ ତାଙ୍କର ବହୁତ ପ୍ରାଧାନ୍ୟ। ମୁଁ ସେ ସଂସ୍ଥାକୁ ଛୋଟବେଳୁ ସିଏ ବି ଆଦରି ଆସିଛନ୍ତି ଆମ ଦେଖିଲା ଦିନ, ଏବଂ ସେ ବହୁତ ବି ଏଠୁ ଶିଷ୍ୟ ପିଲା ମାଇପି ବହୁତ ଉତାରିଛନ୍ତି ଏଠୁ ଶିକ୍ଷା ଦେଇକି। ସେମାନେ ବହୁତ ହଇରାଣ ହୁଅନ୍ତି, ଏପରେ ପ୍ରାଧାନ୍ୟ କରି ଚଳୁଛନ୍ତି ବେତ ବାଉଁଶ ଉପରେ, ସେମାନେ ବି ହଇରାଣ ହେଉଛନ୍ତି। କାରଣ ତାଙ୍କର ବି କିଛି କାମ ନାହିଁ, ଏଇଠି ବସିକି କାମ ଦେଇଗଲେ, କିନ୍ତୁ ସରକାରଙ୍କର ଦୃଷ୍ଟି, ଆର୍ଥିକ ଦୃଷ୍ଟି ତାଙ୍କ ଉପରେ କୌଣସି ସହାୟତା ନାହିଁ। ସରକାର ବହୁତ ସହାୟତା ଗ୍ରୁପ ଗ୍ରୁପମାନଙ୍କୁ କରୁଛି, କିନ୍ତୁ ବେତ ବାଉଁଶ ଉପରେ ସରକାରଙ୍କର କୌଣସି ଦୃଷ୍ଟି ପଡ଼ୁନାହିଁ। ବୁଡ଼ିବାକୁ ବସିଛି କୁଳ ବେଉସା। ଏଭଳି ଦୁର୍ଦ୍ଦିନରେ ବାଉଁଶ କାରିଗର ଏକାଦଶୀ ଜୀବିକା ନିର୍ବାହ କରିଆସୁଥିବା ବେଳେ ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯାଇପାରିଲେ ଆର୍ଥିକ ସ୍ଥିତିରେ ଉନ୍ନତି ହୋଇପାରନ୍ତା ବୋଲି କହିଛନ୍ତି ଏକାଦଶୀ। ଏବେ ବେତ ବାଉଁଶିଆ କାରିଗର ଗୋଟେପଟେ କରୋନା ଯେତେବେଳେ ଦିନକୁ ଦିନ ତାର କାୟ ବିସ୍ତାର କରୁଛି, ତ କାରିଗର ଯେଉଁ କାରିଗର ଭାଇମାନେ ଅଛନ୍ତି ଏବେ ଜୀବନ ଯିବା ସମ୍ପୂର୍ଣ୍ଣ ଠପ୍ ହେବା ପରେ ନିବେଦନ କରିଛନ୍ତି ସରକାରଙ୍କୁ ଯେ କେବେ ସରକାର ତାଙ୍କ ଦୁଃଖ ବୁଝୁଛନ୍ତି। ଏବେ ଦେଖିବାକୁ ବାକି ରହିଲା, ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କଳାକାରମାନଙ୍କୁ ଭତ୍ତା ଦେଉଥିଲା ବେଳେ ଏବେ ଆଶା ରଖିଛନ୍ତି କିଛି ଆର୍ଥିକ ସାହାଯ୍ୟ। ବାଙ୍କିରୁ କ୍ୟାମେରା ପର୍ସନ୍ ଜଗନଙ୍କ ସହିତ କାନୁଚରଣ ବେହେରା, ଦର୍ଗସ୍ ଡଟ୍ ଇନ୍।